ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗୁରୁ ଚ୍ୟାନେଲ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଧନିଆ ପାଣିର ଉପକାରିତା ଆଉ ଏହା ଡାଇବେଟିସ୍ ଓ କୋଲେଷ୍ଟ୍ରଲକୁ କିପରି କଣ୍ଟ୍ରୋଲ କରିଥାଏ। ଖାଦ୍ୟ ପ୍ରସ୍ତୁତ କରିବାରେ ଧନିଆ ଏକ ସାମଗ୍ରୀ ଯାହାର ମସଲା ସୁସ୍ୱାଦୁ ଖାଦ୍ୟ ପାଇଁ ବ୍ୟବହାର କରାଯାଇଥାଏ। ତେବେ ଆଜିକାଲି ପରିସ୍ଥିତିକୁ ଲକ୍ଷ୍ୟ ରଖି ଡାକ୍ତରମାନେ ଅତ୍ୟଧିକ ମସଲା ଖାଇବାକୁ ବାରଣ କରୁଛନ୍ତି। ତେବେ ଏହିସବୁ ମସଲା ଭିତରେ ଧନିଆ ଏପରି ଏକ ମସଲା ଯାହାକୁ ଖାଇବା ପାଇଁ ଆୟୁର୍ବେଦ ପରାମର୍ଶ ଦେଉଥାଏ, କାରଣ ଧନିଆରେ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ, ଯାହାକୁ ଖାଇବା ଦ୍ୱାରା ଶରୀରର ବିଭିନ୍ନ ରୋଗ ଯଥା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆଦି ମାରାତ୍ମକ ରୋଗ ନିୟନ୍ତ୍ରିତ ହୋଇଥାଏ। ଡାଇବେଟିସ୍ ଏପରି ଏକ ରୋଗ ଯାହା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେଇଥାଏ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଧନିଆ ହେଉଛି ଏପରି ଏକ ମସଲା ଯାହାକୁ ପ୍ରାୟ ଲୋକ ବ୍ୟବହାର କରିଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଧନିଆ ପାଣି ଶରୀର ପାଇଁ ଅତି ଲାଭଦାୟକ। ଆପଣଙ୍କ ଶରୀରର ସୁଗାର ସ୍ତରକୁ ଏହା ନିୟନ୍ତ୍ରଣ କରିଥାଏ। ତେବେ ଆସନ୍ତୁ ଜାଣିବା ଏହା କିପରି ଆପଣଙ୍କୁ ସାହାଯ୍ୟ କରିବ। ରିପୋର୍ଟ ଅନୁସାରେ ଧନିଆ ପାଣିରେ କିଛି ଯୌଗିକ ପଦାର୍ଥ ରହିଛି ଯାହା ରକ୍ତରେ ମିଶିବା ପରେ ଆଣ୍ଟି ହାଇପର ଗ୍ଲାଇକମିକ୍ ଇନ୍ସୁଲିନକୁ ଡିସଚାର୍ଜ କରି ଯାହା ବିଭିନ୍ନ ରୋଗ ଯଥା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆଦି ମାରାତ୍ମକ ରୋଗ ନିୟନ୍ତ୍ରିତ କରିଥାଏ। ରିପୋର୍ଟ ଅନୁସାରେ ଧନିଆ ପାଣିରେ କିଛି ଯୌଗିକ ପଦାର୍ଥ ରହିଛି ଯାହା ରକ୍ତରେ ମିଶିବା ପରେ ଆଣ୍ଟି ହାଇପର ଗ୍ଲାଇକମିକ୍ ଇନ୍ସୁଲିନକୁ ଡିସଚାର୍ଜ କରି ନୂଆ ଇନ୍ସୁଲିନ୍ ଉତ୍ପାଦନ କରିଥାଏ, ଯାହାଫଳରେ ରକ୍ତରେ ଗ୍ଲୁକୋଜର ସ୍ତର ନିୟନ୍ତ୍ରିତ ରହିଥାଏ। ଆସନ୍ତୁ ଧନିଆ ପାଣିର ପ୍ରସ୍ତୁତି ପ୍ରଣାଳୀ ଉପରେ ଜାଣିବା। 200 ଗ୍ରାମ ଗୋଟା ଧନିଆକୁ 2 ଲିଟର ପାଣିରେ ବତୁରାଇ ରଖନ୍ତୁ। ଏହାକୁ ରାତି ସାରା ଏଭଳି ଭାବରେ ରହିବାକୁ ଦିଅନ୍ତୁ। ସକାଳେ ଖାଲି ପେଟରେ ଏହି ପାଣିକୁ ସେବନ କରନ୍ତୁ। ଦିନ ସାରା ଆପଣ ଏହି ପାଣି ପିଇପାରିବେ। ଏହାଦ୍ୱାରା ଆପଣଙ୍କ ସୁଗାର ଲେଭେଲ୍ କଣ୍ଟ୍ରୋଲ ହେବ। ନମସ୍କାର। ଏହିପରି ଭାବେ ଆମେ ଧନିଆ ପାଣି ପିଇ ନିଜ ଶରୀରରେ ଥିବା ଡାଇବେଟିସ୍ ଓ ଅନ୍ୟାନ୍ୟ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ ନୂଆ ନୂଆ ଏଇଭଳି ଅଜଣା କିଛି ତଥ୍ୟ ଆପଣମାନଙ୍କୁ ଜଣାଉଥିବି। ନମସ୍କାର।